ଆଜି ଏତେ ବଡ଼ ଦିନରେ ମୋର ମନ ଦୁଃଖ ହବ ଆଉ ମୁଁ କାନ୍ଦିବି ବୋଲି କେବେ ଭାବିନଥିଲି। କ'ଣ ହେଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଜାଣିପାରିବେ। ସାବିତ୍ରୀ ବ୍ରତ ତା ପୂର୍ବ ଦିନ ସନ୍ଧ୍ୟାବେଳେ ମୁଁ ଯେଉଁ ମୋ ମୋର ଜଣେ ନଣନ୍ଦକୁ ନେଇକି ମୁଁ ଯାଇଥିଲି ମାର୍କେଟ, ମାର୍କେଟିଂ କରିବା ପାଇଁ। କାହିଁ କହିଲେ, ମୋର ଲୁଗା ଆଣିବାର ଥିଲା। ଆମର ରେମୁଣା ବଜାର ଆମେ 2 ଜଣ ଯାଇଥିଲୁ। ଆଉ ସେଠି ଯେଉଁ ଦୋକାନୀଟି ବହୁତ ଭେରାଇଟି ପ୍ରକାର ଲୁଗା ରଖାହେଇଥିଲା। ଏତେ ଲୁଗା ଥିଲା ଯେ ମୋ ମୁଣ୍ଡ ଖରାପ ହେଇଥିଲା। କୋଉଟା ନେବି, କେଟା ନେବି, କିଛି ବାଛିକି ଜାଣିପାରିଲିନି। କେତେ ଲୋକ ଆସୁଛନ୍ତି, ମୋ ଆଗରୁ ଯେଉଁମାନେ ଅଛନ୍ତି ସାଙ୍ଗେ ସାଙ୍ଗେ ଆସୁଛନ୍ତି ବାଛିକି, ମୁଁ ହିଁ ଜଣେ ଥିଲି, ମୁଁ ବାଛିକି ଆଣିପାରିନି। ଦୋକାନ ଭାଇ କହିଲା, "ରୁହ, ରୁହ, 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 ମୁଁ ତମ ପାଇଁ ଲୁଗା ବାଛି ପାରିବିନି, ମୋ ଦୋକାନରେ ଭିଡ଼ ହେଇଯିବ, କେତେ ଗରାଖ ବାହାରିଗଲାଣି, କିନ୍ତୁ ତୁମର ଯାଉନ।" ତାପରେ ସେ ମୋତେ ଗୋଟେ ପରେ ଗୋଟେ ଲୁଗା କାଢିକି ଦେଖେଇଲେ। ମୁଁ କହିଲି, "ଏଇଟା ପୁରା କଳା, ମୁଁ ପୂଜା କରିବି କଣ? ଏଇଟା ଲାଗିବ ପୂଜାରେ?" ତାପରେ ସେ ଆଉ ଗୋଟେ, ତା ଭିତରୁ ମୁଁ ବାଛିକି ତିନୋଟି ଶାଢୀ ବାଛିଲି, ଗୋଟେ ମୋର, ଗୋଟେ ମୋ ଯାର ଆଉ ଗୋଟେ ମୋ ଦିଦି ପାଇଁ। ପତ୍ର ସକାଳୁ ଉଠିକି ଘରର ସବୁ କାମ ସାରିକି ଆମ ନିଜ ଘରର ଠାକୁର, ମନ୍ଦିର ଯିବା ପୂର୍ବରୁ ମୁଁ ଘରର ଠାକୁର ପୂଜା କଲି ନା ଘର ଠାକୁର ରାଗିଯିବେ। ଠାକୁର ଅଛି, କହିବେନି, "ହେଇ, ମତେ ନ ପୂଜା କରିକି ଆଗେ ବାହାରକୁ ପଡିଲା।" ତାପରେ ମୁଁ ଯାଇ ମନ୍ଦିରରେ ପହଞ୍ଚି। ଏ ମନ୍ଦିରଟା ହଉଛି ଆମ ଗାଁର ଚଣ୍ଡୀ ମନ୍ଦିର। ସେଠି ପହଞ୍ଚି ଦେଖିଲି ମୋ ଭଳିଆ ଆହୁରି କେତେ ସ୍ତ୍ରୀ ଲୋକମାନେ, ଆମ ଗାଁ ଲୋକମାନେ ସବୁ ଆସିଛନ୍ତି। କେତେ ରକ ଫଳମୂଳ ଆଣିଛନ୍ତି, କିଏ କେତେ ରକ ଲୁଗାପଟା ସବୁ ନୂଆ ନୂଆ ପିନ୍ଧିକି ଆସିଛନ୍ତି, ଆଉ ଗୋଟେ ଗୋଟେ ପୂଜା କରିବା ପାଇଁ ଆଣିଛନ୍ତି। ତାପରେ ସେଠି ପୂଜା ସରିଲା ପରେ ଭୋଗ ଗୁଡ଼ାକ ସବୁ କଟାଗଲା। ତାପରେ ମୁଁ ମୋ ପୂଜା ଥାଳି ନେଇ ଘରକୁ ପଳେଇ ଆସିଥିଲି। ଆଉ ତାପରେ ମା ଆସି କହିଲେ, "ଆଣ, ଆଣ, ମୁଁ ଭୋଗଗୁଡ଼ା ସବୁ ମାନେ ଭାଗ ଚକଟି ଦିଏ, ସାବୁ ଫାବୁ ପକେଇକି ସମସ୍ତଙ୍କୁ ଦେଇଦେବୁ, ତାପରେ ତୁ ଖାଇ।" ତାପରେ ମୁଁ ଆମ ଘର ପାଖରେ ଯୋଉ ନାନୀ ଥିଲେ ତାଙ୍କ ଘରକୁ ନେଇକି ଭୋଗ ଦେଇ ଆସିଲି। କଣ ହେଲା କେଜାଣି, ତାପରେ ଆସି କିଛି ଖାଇବା ପାଇଁ। କାହିଁକି କହିଲେ, ସ୍ୱାମୀ ତ ଘର ନଥିଲେ, ମୁଁ ତ ଯାହା ପାଇଁ ପୂଜା କଲି ସେ ତ ଘରେ ନାହାନ୍ତି, ତାଙ୍କୁ ପୂଜା ବି ମୋର। ରାତି 4ଟାରୁ ଭୁବନେଶ୍ୱର କିଙ୍ଗ ହସ୍ପିଟାଲ ବାହାରି, ଆମ ଦିଅରଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ସେଇଠି ଥିଲେ। ଲୁଗାପଟା ଆଣିକି ବି ଠାକୁର କତିରେ ପୂଜା କରିକି ବି ମୁଁ କିଛି ପିନ୍ଧି ପାରିନଥିଲି। ଦେଖୁନାହାନ୍ତି, ସେମିତି ପୁରୁଣା ଲୁଗା ପିନ୍ଧିକି ଛିଡା ହେଇଛି।